ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରା ବିଶ୍ୱବିଦିତ। ଏଠି ବାର ମାସରେ ତେର ପର୍ବ ପାଳନ କରାଯାଏ। ଏକ ଧର୍ମପରାୟଣ ରାଜ୍ୟ ଭାବେ ଓଡ଼ିଶା ତଥା ଓଡ଼ିଆମାନଙ୍କ ସାରା ଦୁନିଆରେ ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଆଙ୍କ ଭାଇଚାରା, ଚାଲିଚଳନ, ଆଦର୍ଶ ଓ ସଂସ୍କୃତିକୁ ବଜାୟ ରଖିବା ଦିଗରେ ଏହି ପର୍ବପର୍ବାଣୀଗୁଡ଼ିକର ମହତ୍ତ୍ୱ ବେଶ ଅଧିକା। ପ୍ରତ୍ୟେକ ଓଷା ବ୍ରତ ଓ ପର୍ବ ପାଳନ ପଛରେ ରହିଛି ଏକ ଆଦର୍ଶବାନ ଚରିତ୍ର ଓ ତାର ପାରିପାର୍ଶ୍ୱିକ ସ୍ଥିତିର ବର୍ଣ୍ଣନା, ଯାହା ତତ୍କାଳୀନ ପିଢ଼ି ଓ ପରପିଢ଼ିକୁ ଆଦର୍ଶର ମାର୍ଗ ଦେଖାଇଥାଏ। ଓଡ଼ିଆଙ୍କ ସଭ୍ୟତା, ସଂସ୍କୃତି, ପରମ୍ପରା ସହ ପରିଚିତ କରାଇଥାଏ। ଏହି ଧାରା ଆବାହମାନ କାଳରୁ ଚାଲିଆସିଛି ଏବଂ ଆଗକୁ ମଧ୍ୟ ବଜାୟ ରହିବ। ଏହି କ୍ରମରେ ସଧବା ନାରୀଟିଏ ବର୍ଷ ତମାମ ଅପେକ୍ଷା କରିଥାଏ ଜ୍ୟେଷ୍ଠ ମାସକୁ। ଜ୍ୟେଷ୍ଠ ମାସରେ ପଡ଼େ ସାବିତ୍ରୀ ଅମାବାସ୍ୟା। ପ୍ରତ୍ୟେକ ହିନ୍ଦୁ ନାରୀ ନିଜ ଶଙ୍ଖା ସିନ୍ଦୁରକୁ ନିଜର ପ୍ରକୃତ ଗହଣା ବଣିଥାଏ। ଏଣୁ ନିଜ ଶଙ୍ଖା ସିନ୍ଦୁର ଅର୍ଥାତ୍ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ଓଡ଼ିଆ ବହୁଟିଏ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ସାବିତ୍ରୀ ଓଷା ପାଳନ କରିଥାଏ। ଆଜି ହେଉଛି ସେହି ପବିତ୍ର ଦିନ। ହିନ୍ଦୁ ଧର୍ମର ପ୍ରତ୍ୟେକ ଉତ୍ସବ ପର୍ବ ପଛରେ ଏକ ଆଦର୍ଶ ଚରିତ୍ରର ବାଖ୍ୟ ରହିଛି। ଏହି କ୍ରମରେ ସାବିତ୍ରୀ ଅମାବାସ୍ୟା ପଛରେ ମଧ୍ୟ ଏକ ପବିତ୍ର ଗାଥା ରହିଛି। ସାବିତ୍ରୀ ହେଉଛନ୍ତି ପ୍ରତ୍ୟେକ ହିନ୍ଦୁ ନାରୀ ପାଇଁ ଜଣେ ଆଦର୍ଶ। ଭାରତୀୟ ପୁରାଣ ଅନୁସାରେ ସେ ହେଉଛନ୍ତି ଶ୍ରେଷ୍ଠ କନ୍ୟା। ସାବିତ୍ରୀ ହେଉଛନ୍ତି ମାତୃଦେବୀଙ୍କ ଅବତାର। ମଧ୍ୟ ରାଜ୍ୟରେ ରାଜା ଅଶ୍ୱପତି ମାତାଙ୍କୁ ପୂଜା କରି ସାବିତ୍ରୀଙ୍କୁ କନ୍ୟା ସନ୍ତାନ ରୂପରେ ପାଇଥିଲେ। ସେଥିପାଇଁ ମାତା ସାବିତ୍ରୀ ହେଉଛନ୍ତି ଶ୍ରେଷ୍ଠ କନ୍ୟା। ବିବାହ ଯୋଗ୍ୟ ହେବା ପରେ ଅବନ୍ତୀ ରାଜା ଦୈମ୍ୟ ସେନଙ୍କ ପୁତ୍ର ସତ୍ୟବାନଙ୍କ ସହ ସାବିତ୍ରୀଙ୍କ ବିବାହ ହୋଇଥିଲା। ହେଲେ ବିବାହର ବର୍ଷେ ପରେ ଆଜିର ଦିନରେ ସତ୍ୟବାନଙ୍କ ମୃତ୍ୟୁ ଘଟିଥିଲା। ସତ୍ୟବାନଙ୍କ ମୃତ୍ୟୁକୁ ସାବିତ୍ରୀ ସହଜରେ ଗ୍ରହଣ କରିପାରିନଥିଲେ। ସେ ସ୍ୱାମୀଙ୍କ ଶବ ସହ ଯମପୁରକୁ ଯିବା ଲାଗି ଜିଦ୍ ଧରିଥିଲେ। ଯମରାଜଙ୍କ ସହ ସାବିତ୍ରୀ ଅନେକ ଚୁକ୍ତି କରିଥିଲେ। ଶେଷରେ ସାବିତ୍ରୀଙ୍କ ଜିଦ୍ ଆଗରେ ଯମରାଜଙ୍କ ମୁଣ୍ଡ ନଇଥିଲା। ଆଉ ସ୍ୱାମୀ ସତ୍ୟବାନଙ୍କ ବ୍ୟତୀତ ଅନ୍ୟ କିଛି ବର ମାଗିବାକୁ ଯମ ସାବିତ୍ରୀଙ୍କୁ କହିଥିଲେ। ଏହି ସୁଯୋଗକୁ ହାତ ଛଡ଼ା କରିନଥିଲେ ସାବିତ୍ରୀ। ସେ ପ୍ରଥମ ବରରେ ନିଜ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଫେରାଇବାକୁ ଯମଙ୍କୁ କହିଥିଲେ। ଏହାପରେ ଦ୍ୱିତୀୟରେ ସେ ସତପୁତ୍ରର ଜନନୀ ହେବାକୁ ଯମଙ୍କୁ ବର ମାଗିଥିଲେ। ସାବିତ୍ରୀ ଥିଲେ ଦୁହିତା, ଶ୍ରେଷ୍ଠ ପୁତ୍ରୀ ଓ ପରମ ସତୀ। ସ୍ୱାମୀଙ୍କ ମୃତ୍ୟୁ ପରେ ଜଣେ ସତୀ ମାତୃତ୍ୱ ଲାଭ କରିବ ବା କିପରି, ଏହା ସମ୍ଭବ ନଥିଲା। ଏଣୁ ନିଜ ବଚନ ରକ୍ଷା କରିବାକୁ ଯାଇ ଯମରାଜ ସାବିତ୍ରୀଙ୍କୁ ତାଙ୍କ ସତ୍ୟବାନଙ୍କୁ ଫେରାଇ ଦେଇଥିଲେ। ସାବିତ୍ରୀ ସତ୍ୟବାନଙ୍କ ପବିତ୍ର ପ୍ରେମକୁ ସାକ୍ଷ୍ୟ କରି ପିଢ଼ି ପରେ ପିଢ଼ି ଓଡ଼ିଆ ବହୁମାନେ ସାବିତ୍ରୀ ଓଷା ପାଳନ କରିଆସୁଛନ୍ତି। ପ୍ରେମରେ ନିଷ୍ଠା ଓ ପବିତ୍ରତା ନିହାତି ଆବଶ୍ୟକ। ଏହି ଦୁଇଟି କାରଣରୁ ସାବିତ୍ରୀ ମାତା ନିଜ ଶଙ୍ଖା ସିନ୍ଦୁରକୁ ଯମ ଦ୍ୱାରରୁ ଫେରାଇ ଆଣିଥିଲେ। ମାତା ସାବିତ୍ରୀଙ୍କୁ ଆଦର୍ଶ ମନେ କରି ଜ୍ୟେଷ୍ଠ ଅମାବାସ୍ୟା ତିଥିକୁ ପ୍ରତିଟି ସଧବା ହିନ୍ଦୁ ନାରୀ ବର୍ଷ ସାରା ଅପେକ୍ଷା କରିଥାଏ। ଓଷାଧାରୀ ସଧବାମାନେ ଏହି ଦିନ ନବବଧୂ ଭଳି ସଜବାଜ ହୋଇଥାନ୍ତି। ନୂଆ ଲୁଗା, ଶଙ୍ଖା ସିନ୍ଦୁର ପିନ୍ଧି ବ୍ରତ ଧାରଣ କରିବା ସହ ଉପବାସ ରଖିଥାନ୍ତି। ସେହିପରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ତୋଟାପଡ଼ାରେ ରହିଛି ଏକ ସାବିତ୍ରୀ ଆଡ଼ି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସହସ୍ରାଧିକ ସାବିତ୍ରୀଙ୍କ ଭିଡ଼ ଜମିଛି ତୋଟାପଡ଼ାରେ। ପ୍ରଥା ପରମ୍ପରାକୁ ପାଥେୟ କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ହଜାର ହଜାର ସଧବା ମହିଳା ଆଜି ଦିନରେ କରୁଛନ୍ତି ସାବିତ୍ରୀ ବ୍ରତ। ଅନ୍ୟପଟେ ସାବିତ୍ରୀ ଆଡ଼ିରେ ହେଉଥିବା
सावित्री व्रत बाबद्रे सावित्री आड़ी कमिटर मुख्य कहते कि कहीं केते दिन ए पूजा आम बाप गोसबाप करुले एमें करुचु एवं प्रशासन सहयोग में शांति श्रृंखला भाव व्रत पालन करा श्री लक्ष्मीधर नायक यदि ए पूजा आम बापा करुले बापा करुले पुणे आम पाड़ी पड़ी आजाणी केते वर्ष है तार हिसाब आम कही पार्बुन तेणु धीरे धीरे पीठ से लोक संख्या बढ़ुंट आणु आम से आमर शक्ति सामर्थ्य नहीं किमी छाई में रही पारे स्त्री लोक मैंने आउ पानी पानी रो व्यवस्था सबकि जुगाड़ कर मेडिकल आ सबकि जुगाड़ कर फंक्शन कर सत्यवान रूपी पतिदेव सुरक्षा निमित्त जड़े पतिव्रता नारी सावित्री त्याग आम समाज से पति पत्नी मध्य त्याग प्रेम और विश्वास धारा को आज भी बलवत्तर रखी शांति लता जेना आम घर घर प्रारंभ बाबाचरण जेना झी सावित्री व्रत मुझ छुआ बेलू देखी आसम माँ मैंने भी सावित्री व्रत करती बहुत संख्यार लोक समागम हमें एटा तो प्रायत अमर 60 वर्ष कि 100 वर्ष पाखापाखी होगा आम बाप अजा ता अजा पूर्व आम हेतु जो ना ये पूजा जो पीठ होता आमे तो आम जेहेतु जब जान लुणी आम आसुचु आम बाप अजा ता 14 पुरुष पर्यटन भी ये आसुले आठ सावित्री माता सावित्री आविर्भाव होता जोटा कि आम शुणीचु पुरुखाना लोक शुणीचु जो माता सावित्री ये बुढ़ी माँ बेसर आविर्भाव होते आईटी ये किंबदंती अच्छी जो जो माने जो नारी माने निजर स्वामी रो लंबा आयुष किंबा दीर्घायु कामिया भी नहीं कि आसती माँ सावित्री मनस्कामना पूर्ण करी भी नारी ये खाली हाथ रू फेरी ना तेणुक ये प्रत्येक वर्ष बहुत भाव में लोक आसर मनस्कामना पूर्ण होबार आम देखीचु आमर भी मनस्कामना पूर्ण होती तेणुक समस्ते प्रत्येक वर्ष आस भद्रकु सुभ्रकांत राउतराय सहित सुजित पाणी रिपोर्ट A1 ओडिया।